ଆମେ ଏକକାଳୀନ ତିନୋଟି ରୋଗୀଙ୍କ ଠାରେ ଏବେ ଗୋଟେ ବିରଳ ଚିକିତ୍ସା କରାଯାଇଛି। ସେ ତିନୋଟି ରୋଗୀଙ୍କର ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀ ଭିତରେ କଣା ହେଇଯାଇଥିଲା। ତିନୋଟି ରୋଗୀ ଜଣେ ଚିକେନ୍ ବନ୍ ଖାଇ ଆଉ ଜଣେ ନିଜର ଡେଞ୍ଚର୍କୁ ଗିଳିଥିଲେ ଆଉ ଜଣେ କୋଭିଡ଼୍ରେ ଆଡ଼ମିସନ୍ ଥିଲେ ତାଙ୍କର ଇଣ୍ଟୁବେସନ୍ରେ ଥିଲେ ସେଇ ଭେଣ୍ଟିଲେଟର୍ରୁ ବାହାରିଲା ପରେ ତାଙ୍କର ଯେଉଁ ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀରେ ରାସ୍ତା ହେଇଯାଇଥିଲା। ତ ଆମେ ଦେଖିଲୁ ପ୍ରଥମ ରୋଗୀ ଜଣଙ୍କର ଯେଉଁଟା ଚିକେନ୍ ବନ୍ ଖାଇକି ଖାଦ୍ୟ ନଳୀରେ କ୍ଷତ ହେଇଥିଲା, କ୍ଷତରୁ କଣା ସୃଷ୍ଟି ହେଇଥିଲା, ଫୁସ୍ଫୁସ୍ର ସଂକ୍ରମଣ ହେଇଥିଲା। ତାକୁ ଆମେ କ'ଣ କଲୁ ନା ଷ୍ଟେଣ୍ଟ ଦେଇକି ତାକୁ ବନ୍ଦ କଲି ମୁଁ ଖାଦ୍ୟ ନଳୀଟାକୁ। ତାପରେ ତାଙ୍କର ଯେଉଁ ଚେଷ୍ଟରେ ଯେଉଁ ପାଣି ଜମା ହେଇଥିଲା ଆମର ସିଟି ବେଷ୍ଟ ସର୍ଜନ୍ ତାକୁ ବାହାର କଲେ। ଷ୍ଟେଣ୍ଟ ଦେଲା ପରେ ଦୁଇ ମାସ ପରେ ତାଙ୍କର ଷ୍ଟେଣ୍ଟ ବାହାର କରିଦେଲି ଆଉ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ଖିଆପିଆ କରିପାରୁଛନ୍ତି। ନା ଲାପାରୋସ୍କୋପି ନୁହେଁ, ଏଇଟା ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ। ନା ଆପଣ ଦେଖନ୍ତୁ ଏଣ୍ଡୋସ୍କୋପିରେ ଆମେ କ'ଣ କରୁ, ଯେଉଁ ନେଚୁରାଲ ହରିଫିସ୍ ଯେଉଁଟାକି ଭଗବାନ ବନେଇଛନ୍ତି ଯେମିତି ପାଟି, ପାଟି ଭିତରେ ଦେଇ ସ୍କୋପ୍ରେ ଏଇଟା ମୁଁ କଲି। ବାହାରୁ କିଛି କଟାକଟି ନାହିଁ, ଏଥିରେ କ'ଣ କି ମର୍ବିଡ଼ିଟି କମ୍, ମାନେ ଲୋକକୁ ବେଶୀ ଅସୁବିଧା ହେବ ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା, ଏଇଟା ବେଳେବେଳେ କ'ଣ କି ଦୁଇ ଘଣ୍ଟା ତିନି ଘଣ୍ଟା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଅପରେସନ୍ ବା ଅସ୍ତ୍ରୋପଚାର ଭଳିଆ ଜିନିଷ କରିବା ଦରକାର ନାହିଁ। ତେଣୁ ଡ୍ୟୁରେସନ୍ ଏଇଟା ଡିପେଣ୍ଡ କରେ, ଯେହେତୁ ଆମେ ଗୋଟେ ଟିମ୍ କରି କଲୁ। ପ୍ରଥମ ଯେମିତି ମୁଁ ଷ୍ଟେଣ୍ଡିଂ କଲେ ସେତ 15 ମିନିଟ୍ 20 ମିନିଟ୍ କି ଅଧଘଣ୍ଟା ଭିତରେ ହୋଇଗଲା ପ୍ରଥମ ରୋଗୀ। ଦ୍ୱିତୀୟ ରୋଗୀ ପାଇଁ ଯେଉଁ ମୁଁ କଲି ଯେଉଁ ଏଣ୍ଡୋସ୍କୋପିକ୍, ଏଣ୍ଡୋସ୍କୋପିଟା ଆମର କମ୍ ସମୟରେ ହୁଏ, ସେଇଟା 10 ମିନିଟ୍ ଭିତରେ ହେଲା। ତାପରେ ଅନ୍ୟ ସର୍ଜରୀଟା ଅନ୍ୟ କିଛି ସମୟ ପର୍ଯ୍ୟନ୍ତ ହେଲା। ଆଉ ଯେଉଁ ମ୍ୟାଡ଼ାମଙ୍କର ଯେଉଁଟା ହେଲା ତାଙ୍କର ବି ଯେହେତୁ ଆମେ 2-3 ସର୍ଜରୀ କମ୍ବାଇନ୍ କଲୁ, ଲାଇକ୍ ମୁଁ ଷ୍ଟେଣ୍ଟ ଦେଲି, ତାପରେ ଟ୍ରାକିଓଷ୍ଟୋମି ହେଲା, ସିଏ ବି ସେମିତି 2 ଘଣ୍ଟା ଭଳିଆ ହେଲା। ତେଣୁ ଏତିକି ସମୟ ହେଲା ଆଉ ସେମାନେ 3-4 ସପ୍ତାହ ପରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବା ଆରମ୍ଭ କଲେ ଆଉ 2 ମାସ ପରେ କି 3 ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିଲେ ଆଉ ଏବେ ସମସ୍ତେ ଖିଆପିଆ କରୁଛନ୍ତି। ଯାହାର ୱେଟ୍ ଲେସ୍ ଥିଲା ୱେଟ୍ ଗେନ୍ ବି ହେଇଛି ଆଉ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଟ୍ରିଟମେଣ୍ଟ ହେଲା ଟ୍ରାକିଓସିଓଫେସିଆଲର ଟ୍ରିଟମେଣ୍ଟ, ବେସିକାଲି ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ। ଇଏ ଗୋଟେ ନୂଆ ମୋଡାଲିଟି। ଆମ ପାଖରେ ଏଣ୍ଡୋସ୍କୋପି ମେସିନ୍ ତ ଅଛି, କିନ୍ତୁ ଏଣ୍ଡୋସ୍କୋପି ମେସିନ୍ ଆମେ ତାକୁ କେମିତି ୟୁଜ୍ କରିବୁ, କେମିତି ୟୁଟିଲାଇଜ୍ କରିବୁ, କେମିତି ବ୍ୟବହାର କରିକି ଆମେ ସର୍ଜରୀ ଭଳିଆ ଜିନିଷକୁ ଏଭଏଡ଼୍ କରିବୁ, ଏଇ ଜିନିଷଟା କରାଗଲା। ସେଇଟା ଗୋଟେ ଇନୋଭେଟିଭ୍ ଟେକ୍ନିକ୍। କେବେ ହେଲେ ଭାବିନଥିଲି ଯେ ଏଭଳିଆ ଗୋଟିଏ କେସ୍ରୁ ଉଠିକରି ଗୋଟେ କନଫରେନ୍ସରେ ଆସିବି ଆଉ କିଛି କହିପାରିବି ବୋଲି। ଯାହା ବି ହଉ, ଟୋଟାଲ ଏ ଡକ୍ଟର ଷ୍ଟ୍ରିମ୍ ହୁଅନ୍ତୁ ବା ନର୍ସମାନଙ୍କର ହୁଅନ୍ତୁ, ବହୁତ ଭଲ ନେଇଥିଲେ, ଯାହାଫଳରେ ଆଜି ମୁଁ ପୁରା ଫିଟ୍ ଆଉ ଫାଇନ୍ ଅଛି, ସବୁ ଜିନିଷ ଅଲମୋଷ୍ଟ କରିପାରୁଛି। ଏବେ ତ ସେମି ସଲିଡ୍ ମୋତେ ଗୋଟେ ବର୍ଷ 1 ଇୟର୍ ପାଇଁ କୁହାହେଇଛି, କିନ୍ତୁ ମୁଁ ଅନ୍ୟ ପ୍ରକାରେ ବହୁତ ଫିଟ୍ ଆଉ ଫାଇନ୍ ଆଉ ଖୁସି ବି ଅଛି। ମୋର କୌଣସି ପ୍ରୋବ୍ଲେମ୍ ଇଣ୍ଟର୍ନାଲି ମୁଁ କିଛି ବି ଫିଲ୍ କରୁନି।